କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେଙ୍ଗା ଅଞ୍ଚଳର ମହାଲିଙ୍ଗ ସନ୍ସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହରଙ୍କ ବାର ଦିନ ଧରି ନିଖୋଜ ରହିଥିବା ଖବର ପ୍ରଶାସନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ନାରୀ ସଂଗଠନ ଓ ଅନ୍ୟ ସଂଗଠନ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା। ଆଜି ଯଦି ମନ୍ତ୍ରୀ ହାତ ନେଲା ବୋଲେ ସେ ଆଶା ବି ବାହାରି ନେଇ ପାରେ। ସେ କେତେବେଳେ ବି ମନ୍ତ୍ରୀ ଆଦେଶରେ ପୁଲିସ ମାନେ ଛାଡ଼ିଛନ୍ତି ଆପଣ ମାନେ ସେ ଦୌଡ଼ି କରି ବେରିକେଟ୍ ଯାଇ ନେଇ ପାରେ। ସେ କେତେବେଳେ ବି ଆପଣ ନାଚ କରୁଛନ୍ ଆର୍ ଆମେ ଆଗାମୀ ଦିନରେ ଏଇଟା ରାଜ ରାସ୍ତାରେ ଓହ୍ଲେଇମୁ ଆର୍ ଆମେ ଏଇଟା ଚାହୁଁଛୁ ଆମର ହଉଛି ଆମର ଦାବି ତାକୁ ଫାଶୀ ଦଣ୍ଡ ଦିଆଯାଉ ଫାଶୀ ଦଣ୍ଡ ଦିଆଯାଉ ତାକୁ ତାକୁ ଛଡ଼ାଯିବ ନାହିଁ। ଜଣେ ନାରୀର ଅତ୍ୟାଚାର କରୁଛନ୍ତି ସେମାନେ ସେମାନେ ଗୋଟେ ଶିକ୍ଷା ଅନୁଷ୍ଠାନରେ ଗୋଟେ ଶିକ୍ଷା ଅନୁଷ୍ଠାନରେ ସେମାନେ କରୁଛନ୍ତି ମାନେ କେତେ ବଡ ଲଜ୍ଜାହୀନ କଥା ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟ କରିବାର କଥା କି? ଏଇଟା ହଉଛି ନୈତିକତାକୁ ଏଇଟା ଗୋଟେ ଅପମାନ ବୁଝିଲେ ଆଉ ନାରୀର ଅପମାନ ମାନେ ସମସ୍ତଙ୍କର ଅପମାନ ଜାଣିଥାନ୍ତୁ ଏଇଟା ଜାଣିଥାନ୍ତୁ। ଆଉ ଏମାନେ ଏ ସରକାର ନାରା ଦଉଛି ମାଆର ସମ୍ମାନ ଏ ମାଆର ସମ୍ମାନ ଦଉ ନାହିଁ ମାଆକୁ ଅପମାନ ଦଉଛି। ଆଜି ଦେଖନ୍ତୁ ଆପଣ ମାନଙ୍କର ଆଖି ସାମ୍ନାରେ ଜଣେ ଝିଅକୁ ଧର୍ଷଣ କଲେ ଆଉ ତାକୁ ମାରିକି ପୋତି ଦେଇଛନ୍ତି। ଆଜି ଯାଏ ପୋଲିସ ହାତ ଗୋଟେ ହାତ କାହିଁକି ବସି ଥାପିକି ବସି କୁହନ୍ତୁ କାହା ଡରେ? ଗୋବିନ୍ଦ ସାହୁ ଜଣେ ସାମାନ୍ୟ ଲୋକ ସେ କାହିଁକି ପୋଲିସ ବେରିଗେଟ୍ରୁ ପଳେଇ ବସେ? ଏଟା ପୋଲିସ ଜାଣି ଶୁଣିକି ଫେରାର କରିଛି। ଏଟା ପୋଲିସର ହାତ ଅଛି ଆଉ ଏ ଶାସକ ଦଳର ମନ୍ତ୍ରୀ ମାନଙ୍କର ହାତ ଅଛି। ଏଟା ଆପଣ ମାନେ ଜାଣି ଶୁଣିକି କାମ କରୁଛନ୍ତି ଆଉ ସରକାରକୁ ମୁଁ ଚ୍ୟାଲେଞ୍ଜ ଦଉଛି ତାଙ୍କୁ ଅନୁରୋଧ କରୁଛି ଏହି ମନ୍ତ୍ରୀକୁ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ନହେଲେ ଆମେ ଆଗାମୀ ଦିନରେ ଆମେ ରାଜ ରାସ୍ତାରେ ଓହ୍ଲେଇବୁ ଆଉ ଭୟାବହ ପରିସ୍ଥିତି ହବ। ମ୍ୟାଡମ ଆପଣ କେମିତି କନଫର୍ମ ଏଟା ଚାଲି ଆସିଛି? ଏଟା ପରସ୍ପର ଶୁଣାଶୁଣି ହେଉଛୁ ଯେ ଝିଅମାନଙ୍କୁ ଏମାନେ ଡାକିକି ଫିଜିକାଲ ରିଲେସନ ରଖିଛନ୍ତି ଆଉ ମନ୍ତ୍ରୀ ତ ସପ୍ତାହକୁ ଥରେ ଆସୁଥିଲେ ଆଜ୍ଞା ସପ୍ତାହକୁ ଥରେ ଯଦି ତାଙ୍କର ଏଇ ଲୋଭ ନଥିଲା ସେମାନେ ଆସିନଥାନ୍ତେ। ଆମେ ମନ୍ତ୍ରୀଙ୍କୁ ଦେଖିବା ପାଇଁ ଆମେ ଲୋକମାନେ ଚାହିଁ ରହିଥାନ୍ତି କିନ୍ତୁ ମନ୍ତ୍ରୀ ଏଠି ଅହରହ ପଡି ରହୁଥିଲେ। ଏଠି ଜଣେ ମନ୍ତ୍ରୀ ଆସୁଥିଲେ କି ଆଉ ନେତାମାନେ ଏଠି ଆଇନ ମନ୍ତ୍ରୀ ବି ଆସୁଥିଲେ ପ୍ରତାପ ଜେନା ସେ ବି ଆସିଥିଲେ ଆଉ ସେ ବିନ୍ଧାଣୀ କୁଆଡେ ଗଲା ସେ ତାର 1200 ବଢେଇ କୁଆଡେ ଗଲା ଅନ୍ୟ କଲେଜ ନ ଯାଇକି ଏଇ କଲେଜ କାହିଁ ଆସୁଥିଲେ? ଅନ୍ୟ କଲେଜ ଆମର ଦେଖନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ଆମର ଜୁନାଗଡ଼ କନ୍ଷ୍ଟିଚୁଏନ୍ସି ଗଭର୍ଣ୍ଣମେଣ୍ଟ କଲେଜ 3 ଅଛି ଜୁନାଗଡ଼ 2 ଅଛି ଚିଚେଗୁଡ଼ାରେ ଅଛି। ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କୁ ଅନୁଦାନ ନ ଦେଇକି ଏଠି କାହିଁକି ଅନୁଦାନ ଦଉଥିଲେ ମନ୍ତ୍ରୀ? ମନ୍ତ୍ରୀ ରାତିରେ ବି ଆସୁଥିଲେ ବୋଲି ଶୁଣିବାକୁ ମିଳୁଥିଲା ରାତିରେ ବି ଆସିକରି ସେ ଶୋଉଥିଲେ ଏଟା କି ରହସ୍ୟ ଅଛି? ଆପଣ ମାନେ ଆଗରୁ ଜାଣିଥିଲେ ଭଏସ୍ ଉଠେଇଥିଲେ କି ୟା ଉପରେ ଏଗେନ୍ଷ୍ଟରେ କିଛି କରିଥିଲେ ଆଗରୁ? ଆମେ ପରସ୍ପର ଆମର ନାଁ ସିପୁନ କୁମାରୀ କୋଶଲ ରାଜ୍ୟ ଯୁବ ସମନ୍ୱୟ ସମିତି ରାଜ୍ୟ ସାଧାରଣ ସମ୍ପାଦକ କାହିଁକି ଲାଗି ଆଜି ଏଟା ଟ୍ରେକ୍ କରୁଛନ୍? ଆମର ବହୁ ଚର୍ଚ୍ଚିତ ମମିତା ମେହର ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରୁଛୁ ଆରୁ ଆମର ଯେନ୍ ରାଜ୍ୟ ଗୃହ ବିଭାଗର ମନ୍ତ୍ରୀ ଅଛନ୍ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ତାଙ୍କର ଇସ୍ତଫା ଦାବି କରିକରି ଆଜି ଆମେ ପଦଯାତ୍ରା ବାହାର କରିଛୁ କାରଣ ରାଜ୍ୟ ସରକାର ମାଆ କେ ସମ୍ମାନ ଗାଁ କେ କାମ ବୋଲିକରି ଯେନ୍ ଡିମ୍ଡିମା ପିଟୁଛନ୍ ସେ ଡିମ୍ଡିମା ଆଜି ସର୍ବସାଧାରଣରେ ଜାଗୃତ ହେଇଛେ। ବିଜେଡି ଶାସନ ଯେନ୍ 20 ବର୍ଷ ଧରିକରି ଶାସନ କରିଛେ ଏନ୍ତା ଝି ବହେନ ମାନଙ୍କର ଇଜ୍ଜତ ନଉଛେ ଆର୍ ମାଆ କେ ସମ୍ମାନ ବୋଲିକରି ବାହା ବାହା ନଉଛେ ବୋଲିକରି ଆମେ ଅଭିଯୋଗ କରୁଛୁ ଆର୍ ସାରା ପଶ୍ଚିମାଞ୍ଚଳରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡ଼ିଛେ ଯାହାର ବିରୋଧରେ ଆଜିକା ଆମେ ପୀଡ଼ିତା ପରିବାରକେ ଭେଟିକିନା ଝର୍ଣ୍ଣି ଗାଁରୁ ବଲାଙ୍ଗୀର ଏସ୍ପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମର ପଦଯାତ୍ରା ଚାଲିଛେ ଆଉ ଆଗାମୀ କାଲି ଏସ୍ପି ସାର୍ଙ୍କୁ ଭେଟିକରି ଆମେ ଏସ୍ପି ଅଫିସ ବଲାଙ୍ଗୀର କାର୍ଯ୍ୟାଳୟ ଘେରାଉ କର୍ମ ବୋଲି ସରକାରକୁ ଚେତାବନୀ ଦେଉଛୁ। ଆମେ 24 ଘଣ୍ଟା ଭିତରେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରୁଛୁ। ପଶ୍ଚିମାଞ୍ଚଳ ବ୍ୟାପୀ ଆନ୍ଦୋଳନ କର୍ମ ଆପଣ ପରିଚୟ ଆଜ୍ଞା ମୋର ନାଁ ଜନାର୍ଦ୍ଦନ ସିଂ ଘର ମୋର ବେଲପଡ଼ା ମୁଇଁ କୋଶଲ କମିଟିର ବ୍ଲକ ପ୍ରେସିଡେଣ୍ଟ ଅଛେ। ଆଜି କ'ଣ ଏଇଟା କରୁଛନ୍ ଆପଣ? ଆଜି ବହୁତ ଦୁଃଖଦ ଘଟଣାଟି ଆଜ୍ଞା। ଆଜି ତ ବର୍ତ୍ତମାନ ପଶ୍ଚିମାଞ୍ଚଳର ସବୁ ଜିଲ୍ଲାର ଲୋକ ବହୁତ ଦୁଃଖିତ ବର୍ତ୍ତମାନ ଆଉ ଆମେ ଆଜି ଆମର ମମିତା ମେହର ଯେନ୍ ଝର୍ଣ୍ଣିର ସେ ପୀଡ଼ିତାଟା ଝର୍ଣ୍ଣିର କିନ୍ତୁ ମହାଲିଙ୍ଗ ଯେନ୍ କଲେଜରେ ଆଜି ଯେନ୍ ଘଟଣା ଘଟଲା ଆଉ ବର୍ତ୍ତମାନ ଆମେ ଜାଣିଲୁ ନ ଯେ ସେ ତାକୁ ଅଲରେଡ଼ି ହତ୍ୟା କରିଦିଆଗଲାନ ତ ତାଙ୍କର ଯେନ୍ 12 ଦିନ ହେଲାନ ତାକୁ ଯେନ୍ କିଡ଼ନାପ୍ କରିକରି ନିଆଯାଇଥିଲା ସେ କିଡ଼ନାପ୍ କରିକରି ନିଆଗଲା କୌଣସି ଖୋଜ ଖବର ନେଇଥାଏ ତ ସେ ଖୋଜ ଖବର ବିଷୟରେ ଶୀଘ୍ର
खोज खबर करी प्रशासन तरफ रु आम शासन विभाग तरफ रु तार खोज करी सामना को अना जाऊ बोलिकी आम से अपराधी मन को मैंने आम पदयात्रा बाहर करूँ से पीड़िता गाँव रूर माँ बापा को आज भी भेट कर गाँव रूज बहुत दुखित थे मैंने आज कांद बवाड़ी से अंचल जाक त्राही त्राही बही जो किए रंधा बढ़ा किए नहीं करवार किए खाना पीना नहीं करवार आज्ञा आ बर्तमान जिते बेले हत्या कर दिगलान बोल कर जानले आज सब पश्चिमांचल लोक बहुत दुखित तो विरुद्ध आम जेन अपराधी मन अच्छा विरुद्ध मैंने कार्यानुष्ठान करवार लगी ताकू धरिकी जे भी से संश्लिष्ट अच्छा फांसी दंड दि जाऊ आर सी बी आई तदंत कर बोलकर आम आज पदयात्रा कर आम पीड़िता जेन झरनी झरनी ग्राम रर्नी गाँव रू आम बाहरी छूँ जेनटा कि टीटलागढ़ होकर आम बलांगीर एसपी ऑफिस को जिमु आउ एसपी ऑफिस रे घेराव करमु उचित न्याय ताकू दि जाऊ बर्तमान तो बहुत दुख आज तो 10 बजे तक आम खबर भी नहीं पाई कि कौन सी राज्यवासी भी खबर नहीं पाई जे ममता नेहर को ऑलरेडी मर्डर कर दिगलान बोलकर कितु 10:30 बजे पर आज्ञा चांचल्यकर परिस्थिति सृष्टि करदे समग्र पश्चिम ओडिशा रे जे ताकू ऑलरेडी मारी दिगलान और से ही स्कूल से कोली स्कूल बाउंड्री भितर ताकू तोपी दिखाई कलाहांडी जिलारू मधुसूदन महापात्रंकु रिपोर्ट ओडिशा हाइलाइट।